Welcome to S B education. ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବର୍ଷା ପାଠର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଭ୍ୟାସ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। କ, ବର୍ଷରେ କେତୋଟି ଋତୁ ଆସେ? ଉତ୍ତର, ବର୍ଷରେ 6ଟି ଋତୁ ଆସେ। ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟପଥରେ ବା ଆକାଶରେ ମିଳିତ ହୁଅନ୍ତି। ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଙ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। 2 ନମ୍ବର, ଉତ୍ତର ଲେଖ। କ, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଉତ୍ତର, ମହାଶୂନ୍ୟରେ ମେଘମାନେ ବିଜୁଳି ଘଡ଼ଘଡ଼ି ସହିତ ମିଳିତ ହୋଇ ଭୀଷଣ ଶବ୍ଦରେ ବର୍ଷା କରେ। ଖ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଗର୍ଜନ୍ତି ଆବରିଣ ପାଣି, ଏଠାରେ କବି ବେଙ୍ଗ ଗର୍ଜିବା କଥା କହିଛନ୍ତି। ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶ୍ରୟର ଚତୁଃପାର୍ଶ୍ୱରେ ଗହି ଗର୍ଜନ ବା ରାବ କରିଥାନ୍ତି। ଗ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର, ଏହି କବିତାରେ ପୃଥିବୀ ରାଜା ବୋଲି କୁହାଯାଇଛି। ଘ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର, ବର୍ଷା ଋତୁରେ ଧରା ବା ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଉତ୍ପନ୍ନ ହୋଇଥାଏ। ଫଳରେ ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳାକଷ୍ଟ ଖାଦ୍ୟାଭାବ ହୋଇଥାଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ସାର ବୋଲି କହିଛନ୍ତି। ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର, ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଉତ୍ତର, ମହିମଣ୍ଡଳ ଡଟ୍ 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 ତୋଷ ହୋଇ। ଉକ୍ତ ପଦ୍ୟାଂଶଟି ଉକ୍ତ କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଉଦ୍ଧୃତ। ପୃଥିବୀ ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷା ପୂର୍ବରୁ ପୃଥିବୀ 8 ମାସ ଧରି ପ୍ରଚଣ୍ଡ ସୂର୍ଯ୍ୟତାପରେ କଷ୍ଟ ଭୋଗ କରୁଥାଏ। ବର୍ଷା ଋତୁରେ ମେଘ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ଜୀବଜନ୍ତୁଙ୍କର ଜଳ କଷ୍ଟ ଓ ଖାଦ୍ୟ କଷ୍ଟ ଦୂର ହୋଇଥାଏ। ଶୂନ୍ୟ ଆକାଶବ୍ୟାପୀ ମେଘମାନେ ଚାରିଆଡ଼େ ଘୋଟି ଯାଆନ୍ତି। ସୂର୍ଯ୍ୟତାପ ଫଳରେ ଧରାପୃଷ୍ଠରୁ 8 ମାସ ଧରି ଜଳ ବାଷ୍ପ ହୋଇ ଶେଷ ହୋଇଯାଇଥାଏ। ବର୍ଷା ଋତୁ ଆସିବା କ୍ଷଣି ସୂର୍ଯ୍ୟତାପର କଷ୍ଟ ଦୂର ହୁଏ। ପୃଥିବୀ ଦୁଃଖ ଦେଖି ମେଘ ଜଳଦାନ କରେ। ଫଳରେ ପୃଥିବୀରେ ଜୀବଜଗତ ତଥା ଉଦ୍ଭିଦ ଜଗତ ସନ୍ତୋଷ ଲାଭ କରନ୍ତି। ଘୋର ଗର୍ଜନ କରି ବିଜୁଳି ଓ ଘଡ଼ଘଡ଼ି ସହିତ ମେଘମାଳ ଜଳବର୍ଷା କରିଥାନ୍ତି। ଖ, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଉତ୍ତର, ଅଳ୍ପ ନଦୀଏ ଡଟ୍ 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 ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ଭକ୍ତ କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଉଦ୍ଧାର କରାଯାଇଛି। ବର୍ଷା କାଳରେ ଛୋଟ ଛୋଟ ନଦୀଗୁଡ଼ିକ କିପରି ଜଳପୂର୍ଣ୍ଣ ହୋଇ ଉଛୁଳି ପଡ଼ୁଛି ତାହା କବି ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀଜଗତ ତଥା ଉଦ୍ଭିଦଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଚାରିଆଡ଼େ ଉଡ଼ି ବୁଲନ୍ତି। ମେଘର ଭୟଙ୍କର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶ୍ରୟ ଚାରିପାଖରେ ଥାଇ ଗର୍ଜନ କରିଥାନ୍ତି। ଛୋଟ ଛୋଟ ନଦୀ ଜଳରେ ଭରିଯାଆନ୍ତି। ନଦୀର ଗର୍ଭ ପୂର୍ଣ୍ଣ ହୋଇ ବଳକା ଜଳ କୂଳ ଲଙ୍ଘନ କରେ, ଫଳରେ ବନ୍ୟା ଦେଖାଯାଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି ବା କୂଳ ଲଙ୍ଘନ କରିଥାନ୍ତି। ଗ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଉତ୍ତର, ଛତୁ ଯେ ଡଟ୍ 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 ଦିଶେ ମହି। ଉକ୍ତ ପଦ୍ୟାଂଶଟି ଅତିବଡ଼ୀ ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ବର୍ଷା ଋତୁରେ କବି ପୃଥିବୀକୁ ରାଜାଙ୍କ ସହିତ କିପରି ତୁଳନା କରିଛନ୍ତି ତାହା ଏଠାରେ ବର୍ଣ୍ଣନା ହୋଇଛି। ଗ୍ରୀଷ୍ମ ଋତୁ ପରେ ପୃଥିବୀରେ ବର୍ଷା ଋତୁ ବିରାଜମାନ କରେ। ବର୍ଷା ଋତୁରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ବର୍ଷା ପାଣି ପାଇଁ ପୃଥିବୀ ନାନା ପ୍ରକାର ଶସ୍ୟ ରାଶିରେ ପରିପୂର୍ଣ୍ଣ ହୋଇଥାଏ। କ୍ଷେତରେ ଫସଲକୁ ଦେଖି କୃଷକ ମନରେ ଆନନ୍ଦ ଜାତ ହୋଇଥାଏ। ଏହି ଋତୁରେ ବିଭିନ୍ନ ଶସ୍ୟ ସହିତ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମଣ୍ଡକରେ ଛତୁଗୁଡ଼ିକ ଛତା ପରି ଶୋଭା ପାଇଥାଏ। ଏ ପ୍ରକାର ଦୃଶ୍ୟ ଦେଖି ସମସ୍ତେ ଆନନ୍ଦ ଅନୁଭବ କରନ୍ତି। 4 ନମ୍ବର, ନିମ୍ନଲିଖିତ ପଦ୍ୟାଂଶରେ ଖାଲିଥିବା ସ୍ଥାନକୁ ବହି ଦେଖି ପୂରଣ କର। କ, ପ୍ରାଣୀ ଜୀବନ ଡେସ୍ ଡେସ୍ ଚିତ୍ତରେ ବରଷି। ଉତ୍ତର, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ଖ, ଡେସ୍ ଶସ୍ୟରାଶି ଏଣେ ଡେସ୍ ମହି ଡେସ୍। ଉତ୍ତର, ନାନା ପ୍ରକାରରେ ଶସ୍ୟରାଶି ଏଣେ ପୂରିତ ମହି ଦିଶି। 5 ନମ୍ବର, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଯେଉଁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ଉତ୍ତର, ସୂର୍ଯ୍ୟ ରବି, ପୃଥିବୀ, ମଞ୍ଚପୁର, ମହୀ। 6 ନମ୍ବର, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଶବଦ, ଶବ୍ଦ, ଗରଜି, ଗର୍ଜି, ବରଷି, ବର୍ଷି, ଗ୍ରୀଷମ, ଗ୍ରୀଷ୍ମ, ତପତ, ତପ୍ତ, ଅଳପ, ଅଳ୍ପ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର, ମତ୍ୟପୁର, ଭୁଜନ୍ତି, ଭୋଗ କରନ୍ତି, ମଣ୍ଡୁକ, ବେଙ୍ଗ, ନିଶାମୁଖ, ସନ୍ଧ୍ୟାବେଳ। 8 ନମ୍ବର, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକ କ'ଣ କୁହାଯିବ ଲେଖ। ଉତ୍ତର, 9 ନବ, 7 ସପ୍ତ, 6 ଷଷ୍ଠ, 11 ଏକାଦଶ। 9 ନମ୍ବର, ପ୍ରତ୍ୟେକ ଧାଡ଼ିରେ 3ଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ, ବର୍ଷା, ବିଜୁଳି, ଗିରିଶିକ, ପବନ। ଉତ୍ତର, ଗିରିଶିକ। ଖ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଉତ୍ତର, ଛତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।